ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣଙ୍କୁ welcome କରୁଛି ମୋର ଶ୍ରଦ୍ଧାସ୍ କିଚେନ୍ ଟେଲ୍ସକୁ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଯାଇଛି, ଯେଉଁଟାକି ଆମ୍ବର ଲସି। ଆପଣମାନେ ତ ନର୍ମାଲ୍ ଦହିରେ ଲସି କରିଥିବେ, ଏଇଟା ଆଉ ଗୋଟେ ନୂଆ ରେସିପି। ଆମ୍ବ ସିଜନ୍ ଚାଲିଛି, ସେଥିପାଇଁ ଭାବିଲି ଟିକେ ଆମ୍ବର ଲସି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଏଇଠି ମୁଁ ବହୁତ ଗୁଡ଼ାଏ ପାଚିଲା ଆମ୍ବ ନେଇଯାଇଛି। ତାକୁ ଭଲ ଭାବରେ ଆଗରୁ ଧୋଇ ନେଇଛି। ଆଉ ମନେ ରଖନ୍ତୁ, ଏଇଟା ପାଚିଲା ଆମ୍ବଟା ଯେତିକି ୟାର କଲର୍ ହିଁ ଭଲ ଥିବ, ଲସିର କଲର୍ଟା ବି ସେତିକି ଗାଢ଼ା ଆଉ ସେତିକି ସୁନ୍ଦର ହିଁ ଦେଖାଯିବ। ଆଉ ମିଠା ବି ଭଲ ଥିଲେ ଚିନି କମ୍ ଲାଗିବ ଆଉ ତା'ର ବାସ୍ନା ବି ବଢ଼ିଆ ଆସିଥାଏ। ତାକୁ ଏଇଭଳି ଭାବରେ ଆମେ ଫାଷ୍ଟ କାଟିଦେବା। ତାପରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇକି ତା'ର ଆମ୍ବର ମାଂସକୁ ବାହାର କରିଦେବା। ଏବେ ମୁଁ ଗୋଟେ ଜାଗାରେ ସବୁ ଆମ୍ବକୁ ଏମିତି ସେମ୍ ପ୍ରୋସେସ୍ରେ କାଟିକି ନେଇଯାଇଛି। ଆଉ ସେ ସବୁ ଆମ୍ବକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, କିଛି ଆମ୍ବ ରଖିବା ଲସିର ଉପରେ ଦେବା ପାଇଁ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଆମ୍ବକୁ ଦେଇଦେଲି। ତାକୁ ଏବେ ମୁଁ ପେଷ୍ଟ କରିକି ନେଇ ଆସିଛି। ଦେଖନ୍ତୁ ତ, କେତେ ବଢ଼ିଆ ହିଁ ଦେଖାଯାଉଛି ଆଉ କଲର୍ଟା ହିଁ ବହୁତ ବଢ଼ିଆ ଆସିଛି। ଆଉ ଆମ ଆମ୍ବ ଯେତିକି ମିଠା ଥିବ, ସେଇ ଅନୁସାରେ ଆମେ ଚିନି ଦେବା, କାହିଁକିନା ଥଣ୍ଡା ଜିନିଷଟାରେ ଚିନି ଅଧିକ ଦେଲେ ହିଁ ଭଲ ଲାଗିଥାଏ। ଏବେ ଆମେ ତାକୁ ଆଉ ଗୋଟେ ଜାଗାକୁ ବାହାର କରି ନେବା। ଏବେ ଏଇ ଆମ୍ବର ପେଷ୍ଟରୁ ଆମେ ଅଳ୍ପ କିଛି, 3ରୁ 4 ଚାମଚ ଖଣ୍ଡେ ଅଲଗା ଗୋଟେ ଜାଗାରେ ତାକୁ ରଖିନେବା। ଏବେ ଆମେ ଗୋଟେ ହେମଦସ୍ତାରେ କିଛି କେଶର ନେବା ଆଉ ସେଥିରେ ଗୋଟେ ଚାମଚର ପାଣି ଦେଇକି ତାକୁ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଟିକେ ଛେଚିବା। ଛେଚିକି ତାକୁ ଟିକେ ଭଲସେ ମିଶାଇ ଦେଇକି, ମିଶିଲା ପରେ ତା'ର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଗଲା। ଏଇଟା ଦେବା ଦ୍ୱାରା ଆମର ଲସିର ଫ୍ଲେଭର୍ ବଢ଼ିଆ ଆସିଥାଏ ଆଉ ବଢ଼ିଆ ବାସ୍ନା ବି ଆସିଥାଏ। ସେଥିପାଇଁ ଏଇଟା ମୁଁ ଦେବି। ଏବେ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ହେଇଗଲା କଲର୍ 1ରୁ 2 ମିନିଟ୍ ଭିତରେ। ଏବେ ଆମେ ଯେଉଁ ଗ୍ରାଇଣ୍ଡରର ଜାର୍ ନେଇଯାଇଥିଲେ ଆମ୍ବକୁ ପେଷ୍ଟ କରିକି, ସେଇ ଗ୍ରାଇଣ୍ଡର ସେମ୍ ଜାଗାରେ ନେଇଯିବା ଦହି 4 ବଡ଼ ଚାମଚର, ମାନେ ଗ୍ରାମ ହିସାବରେ 400 ଗ୍ରାମ ଅଛି। ତା ସହ ଦେବା ଆମେ ଯେଉଁ ପେଷ୍ଟକୁ କରିକି ରଖିଥିଲେ କେଶରର। ତାପରେ ଏଠି ସ୍ୱାଦ ଅନୁସାରେ ଦେବା ଚିନି। ଚିନିଟା ଆପଣ କମ୍ ଦେଇଥିବେ, ଗ୍ରାଇଣ୍ଡିଙ୍ଗ କରିକି ଟେଷ୍ଟ କରିକି ଆଉ ଟିକେ ଚିନି ବି ପରେ ଦେଇପାରିବେ। ଅତ୍ୟଧିକ ମିଠା ହେଇଗଲେ ବି ଖାଇହେବନି କି କମ୍ ମିଠା ହେଲେ ଖାଇହେବନି। ତାପରେ ଏଠି କିଛି ଆଇସ୍ ଦେଇଦେବା। ତାପରେ ଏଠି ଯେଉଁ ଆମ୍ବକୁ ପେଷ୍ଟ କରିକି ରଖିଥିଲେ, ତାକୁ ଦେଇକି ଆଉ ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ଦେଇକି ପେଷ୍ଟ କରିକି ନେଇ ଆସିବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ କଲର୍ ଆଉ ଟେକ୍ସଚର୍ ବଢ଼ିଆ ଅଛି। ଏତିକି ବଳିଆରେ କଲେ ଲସିଟା ହିଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏଇଠି ଗ୍ଲାସ୍କୁ ଟିକେ ଡେକୋରେଟ୍ କରିଦେବା। ଆମ୍ବ ଯେଉଁ ପେଷ୍ଟକୁ ମୁଁ ଅଲଗା କିଛି ନେଇଥିଲି, ଆମେ ଏବେ ଗୋଟେ ଗୋଟେ ଚାମଚ ସବୁ ଗ୍ଲାସ୍ରେ ଦେଇଦେବା। ତାପରେ ଗୋଟେ ଗ୍ଲାସ୍କୁ ଦେଖନ୍ତୁ, ଏଭଳି ଭାବରେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ ହାଫ୍ ହାଫ୍, ଗୋଟେ ଗ୍ଲାସ୍ର ହାଫ୍ ହାଫ୍ ଟିକେ ସ୍ପ୍ରେଡ଼୍ କରିନେବା, ଯେମିତି ଆମ୍ବର ଲସିଟା ଗୋଟେ କଲର୍ଟା ବଢ଼ିଆ ଲାଗିବ ଆଉ ଡବଲ୍ କଲର୍ ହେଇକି ରହିବ। ତାପରେ ଏବେ ଆମେ ସେଇ ପେଷ୍ଟ କରିକି ରଖିଥିବା ଲସିକୁ ଆଣିକି ସବୁ ଗ୍ଲାସ୍ରେ ଏମିତି ଦେଇଦେବା। ଏବେ ଆମେ ସବୁ ଗ୍ଲାସ୍ରେ ଲସିକୁ ଦେଇଦେଲେ। ତାପରେ ଏବେ ତାକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ମୁଁ କିଛି ନଡ଼ିଆକୁ କୋରିକି ନେଇଥିଲି। ତିନିଟାଙ୍କ ଗ୍ଲାସ୍ରେ ନଡ଼ିଆ କୋରା ଦେଇଦେଲି କିଛି କିଛି। ନଡ଼ିଆ ପରେ ଏବେ ଟିକେ ଆଲମଣ୍ଡକୁ ଗ୍ରେଟ୍ କରିକି ସବୁ ଗ୍ଲାସ୍ରେ ତା ଉପରେ ଟିକେ ପକାଇ, ଆଉ ତାପରେ ଟିକେ ପକାଇଲି ସବୁ ଗ୍ଲାସ୍ରେ ଟିକେ ହାଲକା ହାଲକା ବୋନଭିଟା। ଆପଣ ଆପଣଙ୍କ ହିସାବରେ ଏଇଟା ବୋନଭିଟା କି ନଡ଼ିଆ କୋରା ଦେଇପାରିବେ, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଡ୍ରାଏ ଫ୍ରୁଟ୍ ଦେଇକି ବି ସଜେଇ ପାରିବେ। ତାପରେ ଏଇଠି ଆଉ ଟିକେ ଦେଇଦେଲି କାଜୁ, ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ। ତା ଉପରେ ଗୋଟେ ଗୋଟେ ଚେରି ଦେଇଦେଲି। ତାପରେ ଫାଷ୍ଟ ଯେତେବେଳେ ଆମ୍ବ କାଟିଥିଲି, ସେଥିରୁ କିଛି ସ୍ଲାଇସ୍ ରଖିଥିଲି, ତ ଏବେ ତାକୁ ଆମେ ଏମିତି ଉପରେ ଡେକୋରେଟ୍ ପାଇଁ ଦେଇଦେବା। ତାପରେ କିଛି କେଶର ଦେବା। ତାପରେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଗ୍ଲାସ୍ଟା, ଆଉ ଯେଉଁ ଆମ୍ବର ପେଷ୍ଟକୁ ରଖିଥିଲି, ଗ୍ଲାସ୍ଟା କେତେ ସୁନ୍ଦର ଦେଖାହେଉଛି, ଡବଲ୍ ଲେୟର୍ ହେଇକି ଆସୁଛି। ଆଉ ଆପଣମାନେ ବି ଖରାଦିନେ ନିଶ୍ଚୟ ଏମିତି ଥରେ କରିକି ପିଅନ୍ତୁ। ଆମ୍ବର ସିଜନ୍ ଚାଲିଛି, ଆମ୍ବ ସରିଯିବା ପୂର୍ବରୁ ୟାକୁ ନିହାତି ଥରେ ଦୁଇଥର କରିକି ଘରେ ପିଅନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।